ଗତକାଲି ରାତି ପ୍ରାୟ 10:30 ବେଳେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ସ୍ଥିତ କେଶରୀ ମଲ୍ଠାରେ ଘଟିଯାଇଛି ଭୟଙ୍କର ଅଗ୍ନିକାଣ୍ଡ। ତେବେ ଅଗ୍ନିକାଣ୍ଡ ସମୟରେ ମଲ୍ ବନ୍ଦ ରହିଥିବାରୁ କୌଣସି ଜନଜୀବନ ହାନି ଘଟିନାହିଁ, କିନ୍ତୁ ପାଖାପାଖି 8ରୁ ଅଧିକ ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି ଏବଂ ଲକ୍ଷାଧିକ ଟଙ୍କାର ଧନହାନି ଘଟିଛି। ସୂଚନାରୁ ଜଣାପଡ଼ିଛି ଯେ ମଲ୍ରୁ ଧୂଆଁ ବାହାରୁଥିବା ଦେଖି କିଛି ଲୋକ ଅଗ୍ନିଶମ ଓ ପୋଲିସ ବିଭାଗକୁ ଖବର ଦେଇଥିଲେ। ତାପରେ ଅଗ୍ନିଶମ କର୍ମଚାରୀମାନେ ଆସି କିଛି ସମୟର ପରିଶ୍ରମ ପରେ ନିଆଁକୁ ଆୟତ କରିଥିଲେ। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଆବଶ୍ୟକ ଯାଞ୍ଚ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ସୂଚନା ମିଳିଛି। ରିପୋର୍ଟ ସକାଳ ଖବର।